ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧରପଣାରେ ଘଟିଲା ବହୁତ ବଡ଼ ଅଘଟଣ। ଶହ ଶହ ଭକ୍ତଙ୍କ ଭିଡ଼ରେ ପୁରୀ ଜିଲ୍ଲାର ଆଲୋକ ବେହେରାଙ୍କ ପରିବାର ସହିତ ତାଙ୍କ ପୁଅର ରାହୁଲଙ୍କର ଘଟିଲା ବହୁତ ବଡ଼ ଅଘଟଣ, ଯାହା ଶୁଣି ସେହି ପୁରୀ ଜିଲ୍ଲାର ଲୋକମାନେ ପୁରା ଭୟଭୀତ ହୋଇଗଲେ ଓ କିଛି ସମୟ ପାଇଁ ପୁରୀ ଅଧରପଣା ଜଗନ୍ନାଥଙ୍କର କିଛି ମୁହୂର୍ତ୍ତ ପାଇଁ ବନ୍ଦ ହୋଇଯାଇଥିଲା। ଠିକ୍ ସେତିକି ବେଳେ ଅଧରପଣାରେ ବହୁତ ବଡ଼ ଅଘଟଣ ଆଉ ତାଙ୍କ ପୁଅଙ୍କ ସହିତ ଶହ ଶହ ଭକ୍ତଙ୍କର ଗଡ଼ିଗଲା ବହୁତ ବଡ଼ ମଣ୍ଡ, ଯାହା ଶୁଣି ଲୋକମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକିଏ ଭକ୍ତି କରନ୍ତି, ଡେଲି ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଆଉ ଜଗନ୍ନାଥଙ୍କୁ ଯଦି ନିତିଦିନ ଭକ୍ତି କରୁଥାନ୍ତି, ପୂଜା ଅର୍ଚ୍ଚନା କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବଟିଏ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି ସେମାନେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥଟିଏ ଲେଖିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପୁରୀ ଜିଲ୍ଲା ନିକଟସ୍ଥ ପୁରୁଷୋତ୍ତମପୁର ପଲ୍ଲୀ ଗ୍ରାମର ଆଲୋକ ବେହେରା ରହୁଥିଲେ। ତାଙ୍କର ସ୍ତ୍ରୀ ସୁନିତା, ପୁଅ ରାହୁଲ ଏବଂ ଝିଅ ରୀମା। ପ୍ରତିବର୍ଷ ଭଳି ଏଥର ମଧ୍ୟ ସେମାନେ ଶ୍ରଦ୍ଧାର ସହିତ ପୁରୀ ଆସିଥିଲେ। ଆଲୋକ ବେହେରା ଜଣେ ଚାଷ କାମରେ ନିୟୋଜିତ ରୁହନ୍ତି। ଆଜି ଜୀବନର ସବୁଠାରୁ ପବିତ୍ର ଦିନ। ପ୍ରଭୁଙ୍କର ଅଧରପଣା ଦର୍ଶନ କଲେ ଜୀବନ ସଫଳ ହୋଇଯିବ ବୋଲି ଆଲୋକ ବେହେରା କହୁଥାନ୍ତି। ପରିବାରର ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନାମ ଜପ କରୁଥିଲେ। ହଠାତ୍ ରଥ ନିକଟରେ ଭିଡ଼ ବଢ଼ିଗଲା। ସମସ୍ତେ ଆଗକୁ ଯିବାକୁ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ଗୋଟିଏ ଅପ୍ରତ୍ୟାଶିତ ଘଟଣା ଘଟିଗଲା। ଭିଡ଼ ମଧ୍ୟରେ ଧକ୍କାଧକ୍କି ଆରମ୍ଭ ହେଲା। କିଛି ଭକ୍ତ ସନ୍ତୁଳନ ହରାଇ ତଳେ ପଡ଼ିଗଲେ। ଚାରିଆଡ଼େ ଚିତ୍କାର ଶୁଣାଗଲା। ଚିତ୍କାର, ହେ ମୋତେ ରକ୍ଷା କର, ହେ ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କର, ଆମ ସମସ୍ତେ ବହୁତ ଭିଡ଼ରେ ବହୁତ ଅସୁବିଧାରେ ପଡ଼ିଛୁ। ଆଲୋକ ବେହେରା ତାଙ୍କ ପରିବାରକୁ ବଞ୍ଚାଇବା ପାଇଁ ଦୌଡ଼ିଲେ, କିନ୍ତୁ ଭିଡ଼ରେ ତାଙ୍କ ଝିଅ ରୀମା କେଉଁଠି ହଜିଗଲା ଆଉ ତାଙ୍କ ପୁଅ ବହୁତ ବଡ଼ ଅଘଟଣରେ ପଡ଼ିଗଲେ। ରୀମା ତୁ କେଉଁଠୁ ଅଛୁ ବୋଲି ସେ ବହୁତ ଚିତ୍କାର କରିବାକୁ ଲାଗିଲେ। ଆଉ ପୁଅ ରାହୁଲ ତୁ କେଉଁଠି ଅଛୁ, ମୋ ପାଖକୁ ଫେରିଆ, ଅଧରପଣାରେ ବହୁତ ବଡ଼ ଭିଡ଼ ଲାଗି ରହିଛି, ତୁ ମୋ ପାଖକୁ ଫେରିଆ। ସେହି ସମୟରେ ତାଙ୍କ ସାମ୍ନାରେ ଏମିତି ଏକ ଦୃଶ୍ୟ ଆସିଲା ଯାହା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇଦେଲା। ରଥ ଚାରିପାଖରେ ଭକ୍ତମାନଙ୍କର ଭିଡ଼ ଆହୁରି ବଢ଼ିବାକୁ ଲାଗିଲା। ଶଙ୍ଖ ଧ୍ୱନି, ଘଣ୍ଟନାଦ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଗୁଞ୍ଜରିତ ହେଉଥିଲା। ଆଲୋକ ବେହେରା ଚାରିଆଡ଼େ ଚାହିଁ ରୀମାକୁ ଖୋଜୁଥିଲେ ଏବଂ ତାଙ୍କ ପୁଅ ରାହୁଲକୁ ଖୋଜୁଥିଲେ। ରୀମା, ମା, ପୁଅ ରାହୁଲ କେଉଁଠି ଅଛୁ ବୋଲି ସେ ବାରମ୍ବାର ଡାକୁଥିଲେ। ସୁନିତାଙ୍କ ଆଖିରେ ଲୁହ ଭରି ଯାଉଥିଲା। ଛୋଟ ପୁଅ ରାହୁଲ ମାର ହାତକୁ ଧରି କୁଆଡ଼େ ଚାଲିଗଲା। ସେ ମଧ୍ୟ ତାଙ୍କ ବାପା ଖୋଜି ପାଇଲେ ନାହିଁ। କିଛି ସମୟ ପରେ ଜଣେ ସ୍ୱେଚ୍ଛାସେବକ ଆସି ପଚାରିଲେ, କ'ଣ ହୋଇଛି? ଆଲୋକ କମ୍ପିତ କଣ୍ଠରେ କହିଲେ, ମୋ ଝିଅ ଭିଡ଼ ଭିତରେ ଆଉ ମୋ ରାହୁଲ ଭିଡ଼ ଭିତରେ ହଜିଯାଇଛି। ସ୍ୱେଚ୍ଛାସେବକ ତାଙ୍କୁ ଶାନ୍ତ ରହିବାକୁ କହି ନିକଟସ୍ଥ ସହାୟତା କେନ୍ଦ୍ରକୁ ଯିବା ପାଇଁ ପରାମର୍ଶ ଦେଲେ। ଆଲୋକ ଓ ସୁନିତା ଦ୍ରୁତ ସେଠାକୁ ଗଲେ। ସେଠାରେ ଅନେକ ଲୋକ ନିଜ ପରିବାର ସଦସ୍ୟଙ୍କୁ ଖୋଜୁଥିଲେ। ହଠାତ୍ ଲାଉଡସ୍ପିକରରେ ଘୋଷଣା ଶୁଣିବାକୁ ଗଲା ଯେ ଯଦି କୌଣସି ଛୋଟ ପୁଅ ଝିଅର ନାମ ରାହୁଲ ଓ ରୀମା ବେହେରା ହୋଇଥାଏ, ତାଙ୍କ ପରିବାର ସହାୟତା କେନ୍ଦ୍ର ସ୍ଥାନକୁ ଆସନ୍ତୁ। ଏହା ଶୁଣି ଆଲୋକ ଓ ସୁନିତାଙ୍କ ମୁହଁରେ ଆଶାର ଆଲୋକ ଫୁଟି ଉଠିଲା। ସେମାନେ ଦୌଡ଼ି ଭିତରକୁ ଗଲେ। ସେଠାରେ ଅଧରପଣା ଚାଲିଥିଲା ସମୟରେ ସେଠାରେ ବହୁତ ଖୋଜିବାକୁ ଲାଗିଲେ। ସେଠାରେ ରୀମା ଭୟଭୀତ ହୋଇ ବସି ରହିଥିଲା ଓ ତାଙ୍କ ପୁଅ
ପୁରା ଅଚେତ ହୋଇ ପଡ଼ିଯାଇଥିଲା। ବାପାଙ୍କୁ ଦେଖି ସେ ଦୌଡ଼ି ଆସି ଆଲୋକଙ୍କୁ ଆଲିଙ୍ଗନ କଲା ଓ ତାଙ୍କ ମା ସୁମିତ୍ରାକୁ ଆଲିଙ୍ଗନ କଲା ଓ ସେଇଠାରେ ତାଙ୍କ ଝିଅ ରୀମା ଆଉ ତାଙ୍କ ବାପା ଆଲୋକ ଓ ତାଙ୍କ ମା ସୁମିତ୍ରା ଚିତ୍କାର କରି କାନ୍ଦୁଥାନ୍ତି। ହେ ଜଗତର ନାଥ ଜଗନ୍ନାଥ, ମୋ ପୁଅ କୁଆଡ଼େ ଗଲା? ତୁମେ ତାଙ୍କୁ ଖୋଜି ଶୀଘ୍ର ବାହାର କର। ସମସ୍ତ ପରିବାରର ସୁଖ ଶାନ୍ତିରେ ରହୁଥିଲା ବେଳେ ତୁମେ ଆମ ପରିବାରକୁ ବହୁତ କଷ୍ଟ ଯନ୍ତ୍ରଣା ଦେଉଛ। ମୁଁ ଆଉ ଆପଣଙ୍କ ନିକଟକୁ କେବେ ବି ଆସିବି ନାହିଁ, କାରଣ ଏତେ ଭିଡ଼ ଅସମ୍ଭାଳରେ ମୋ ପୁଅକୁ ମୁଁ ହରାଇ ବସିଛି। ମୋ ପୁଅକୁ କେଉଁଠାରେ ମୁଁ ପାଉନାହିଁ, ଆଉ ମୋ ଝିଅ ବହୁତ କଷ୍ଟରେ ମୋ ପାଖରେ ଆସି ପହଞ୍ଚି ଯାଇଛି। ହେ ଜଗତର ନାଥ ଜଗନ୍ନାଥ, ମୋ ପୁଅକୁ ଉଦ୍ଧାର କରି ମୋ ପାଖକୁ ଫେରାଇ ଆଣ। କିଛି ସମୟ ଯାଉ ନ ଯାଉ ସେଠାରେ ଆଲୋକ ଓ ତାଙ୍କ ଝିଅ ରୀମା ଓ ସୁନିତା ସେଇ ବଡ଼ଦାଣ୍ଡରେ ଅଧରପଣା ନିକଟରେ ଅଧରପଣା ଜଗନ୍ନାଥଙ୍କର ଆରମ୍ଭ ହେବାକୁ ଲାଗିଲା। କିନ୍ତୁ ସେମାନେ ବହୁତ ବଡ଼ ବ୍ୟସ୍ତରେ ତାଙ୍କୁ ଖୋଜୁଥାନ୍ତି। ତାଙ୍କ ପୁଅ ସେଇଠାରେ ପୁରା ଅଚେତ ହୋଇ ପଡ଼ି ରହିଥିଲା। ସେମାନେ ପୁଅକୁ ଡାକୁଥାନ୍ତି, ହେ ରାହୁଲ, ତୁ କେଉଁଠି ଅଛୁ? ମୋ ପାଖକୁ ଫେରିଆ, ମୋ ପାଖକୁ ଫେରିଆ। କିନ୍ତୁ ରାହୁଲ ସେଇଠାରେ ଅଚେତ ହୋଇ ପଡ଼ି ରହିଥିଲା। ସେମାନେ ସୁନିତା ଆଉ ତାଙ୍କ ସ୍ୱାମୀ ଆଲୋକ ଓ ରୀମା ଜଗନ୍ନାଥଙ୍କ ପାଖରେ ଏକ ଦୀପଟିଏ ଜାଳିଲେ। ଜଗନ୍ନାଥ ସେଇଠାରେ ତାଙ୍କର କୃପା ଶୁଣିବାକୁ ଲାଗିଲେ ଆଉ ସେଇଠାରେ ଚିତ୍କାର କରି ଜଗନ୍ନାଥ ମହାପ୍ରଭୁ ଗୋଟେ ଛୋଟ ବେଶରେ ଆସି ତାଙ୍କ ପୁଅଙ୍କ ପାଖକୁ ନେଇଗଲେ। କିନ୍ତୁ କ'ଣ ହେବ, ତାଙ୍କ ପୁଅ ସେଇଠାରେ ପୁରା ଅଚେତ ହୋଇ ପଡ଼ି ରହିଥିଲା। ତ ଆଲୋକ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ରୀମା ସେଇଠାରେ ତାଙ୍କ ପୁଅକୁ ପାଇଲେ। ତୁରନ୍ତ ସେଇଠାରୁ ହସ୍ପିଟାଲ ନେବାକୁ ବନ୍ଦୋବସ୍ତ କଲେ ଆଉ ପୁରୀ ଜିଲ୍ଲାରେ ପାଖରେ ଥିବା ହସ୍ପିଟାଲକୁ ନେଇ ସେଠାରେ ଚିକିତ୍ସା ଆରମ୍ଭ କରିଦେଲେ। ଠିକ୍ ଦିନେ ପରେ ତାଙ୍କ ପୁଅର ଅଚେତ ଆସିଲା ଆଉ ତାଙ୍କ ପୁଅକୁ ଜୀବନ୍ତ ଅବସ୍ଥାରେ ଫେରି ପାଇଲେ। ତାଙ୍କ ଆଲୋକ ଓ ତାଙ୍କ ସ୍ତ୍ରୀ ସୁନିତା ଜଗତର ନାଥ ଜଗନ୍ନାଥକୁ ଡାକୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ତୁମେ ଯଦି ଆଜି ନଥାନ୍ତ ତାହେଲେ ମୋ ପୁଅକୁ ମୁଁ ଫେରି ପାଇନଥାନ୍ତି ଆଉ ମୁଁ ପ୍ରତିବର୍ଷ ଆପଣଙ୍କ ନିକଟକୁ ଆସି ଦୀପଟିଏ ଜାଳିବି। ସେଇଠାରେ ଆଲୋକ ଓ ତାଙ୍କ ସ୍ତ୍ରୀ ସୁନିତା ଭ ହୋଇ କାନ୍ଦି ଜଗନ୍ନାଥଙ୍କୁ ଏପରି ଭାବରେ କହିଲେ। ଆଉ ଯଦି ତାଙ୍କ ପୁଅ ସେଇଠାରେ ଭଲ ହେବାରୁ ଆଉ ଆଲୋକ ଓ ସୁନିତା ତାଙ୍କୁ ମୁଁ ହସ ଫୁଟିଲା ଭଳି ଲାଗିଲା। ଯଦି ଆପଣମାନେ ଏହି କାହାଣୀଟି ବହୁତ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ଟିଏ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥଟିଏ ଲେଖିଦିଅନ୍ତୁ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବାକୁ ମୁଁ ସର୍ବପ୍ରଥମେ ଚେଷ୍ଟା କରିବି। ଆଉ ଯେଉଁମାନଙ୍କ ପାଖରେ ଜଗନ୍ନାଥଙ୍କର ଅନୁଭୂତି ଥାଏ ତାହେଲେ ମୋ ଜିମେଲରେ ମୋତେ ଅନୁଭୂତିଟି ପଠାଇ ପାରିବେ। ଏହା ଥିଲା ଆଲୋକ ଓ ସୁମିତ୍ରାଙ୍କର ମନଲୋଭା କାହାଣୀ। ତ ଏତେ ବଡ଼ ଭିଡ଼ ଭିତରେ ତାଙ୍କ ପୁଅକୁ ଫେରି ପାଇ ସେମାନେ ତାଙ୍କ ପୁଅର ଚିକିତ୍ସା କରାଇ ସେମାନେ ବହୁତ ଖୁସିରେ ଘରକୁ ଫେରି ଆସିଲେ। ତ ଏଇଠାରେ ଭିଡ଼ିଓଟିକୁ ଶେଷ କରୁଛୁ। ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।